ସାଙ୍ଗମାନେ, ଯଦି ଆପଣଙ୍କର ଜୀବନରେ ଲକ୍ଷ୍ୟ ଅଛି, ଯେକୌଣସି ଆପଣଙ୍କ ଜୀବନରେ ଲକ୍ଷ୍ୟ ଥିବ, ନିହାତି ଯଦି ଆପଣ ବହୁତ ଚେଷ୍ଟା ପରେ ବି ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, ତ ଆପଣ ଚେଷ୍ଟା କରୁଥିବା ରାସ୍ତା ବା ପଦ୍ଧତି ପ୍ରଣାଳୀ, ଯେଉଁ ପ୍ରଣାଳୀ ଆପଣଙ୍କ ଜୀବନ ଲକ୍ଷ୍ୟକୁ ପାଇବାକୁ ଚାହୁଁଛନ୍ତି, ସେ ରାସ୍ତାଟାକୁ ଆପଣ ଭିନ୍ନ ଏକ ରାସ୍ତାରେ ଆପଣଙ୍କ ଲକ୍ଷ୍ୟକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। କେବେ ବି ଜୀବନରେ କଷ୍ଟ ପଡ଼ିଲେ ନିଜ ଲକ୍ଷ୍ୟକୁ ଛାଡ଼ି କିମ୍ବା କଷ୍ଟ ପଡ଼ୁଛି ନା ଲକ୍ଷ୍ୟ ଛାଡ଼ିଦେବା, ସେମିତି କେବେ କରନ୍ତୁ ନାହିଁ। କାରଣ ପଦ୍ଧତି ପ୍ରଣାଳୀ ଚେଞ୍ଜ କରିପାରନ୍ତି, କିନ୍ତୁ ଲକ୍ଷ୍ୟ କେବେ ଜୀବନରେ ଚେଞ୍ଜ କରିବେ ନାହିଁ। କାରଣ ଲକ୍ଷ୍ୟ ଜୀବନରେ ଗୋଟିଏ ରଖିବା ଦରକାର। ଉଦାହରଣ ସ୍ୱରୂପ ହେଉଛି, ଯଦି ଆପଣଙ୍କୁ ସକାଳେ ପାଠ ପଢ଼ିଲେ ମନେ ରହୁନି, ସନ୍ଧ୍ୟାରେ ପାଠ ପଢ଼ୁଛନ୍ତି ତ ମନେ ରହୁନି, ରାତିରେ 9ଟା 10ଟାରେ ପଢ଼ୁଛନ୍ତି ତ ମନେ ରହୁନି, ତ ଆପଣ ଗୋଟେ କାମ କରନ୍ତୁ, ଲେଖିକି ମନେ ରଖନ୍ତୁ ଅଥବା ରେକର୍ଡ଼ିଂ କରନ୍ତୁ, ମୋବାଇଲରେ ମନେ ରଖନ୍ତୁ। ଯେକୌଣସି ଉପାୟରେ ଆପଣ ପାଠକୁ ମନେ ରଖି ଆପଣ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇପାରନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ମାନେ କଷ୍ଟ କଲେ କୃଷ୍ଣ ହିଁ ମିଳେ, ସବୁବେଳେ କଷ୍ଟ କରିକି କୃଷ୍ଣ ଦେଖିବାକୁ ମିଳେ। ତ କଥା ଅଛି, କଠିନ କାମ କଲେ କୃଷ୍ଣ ଦେଖିପାରିବେ। ତ ସେଥିପାଇଁ ଆମେ ଥକି ଯିବାନି, ଯେତେ କଷ୍ଟ କଲେ ବି ନିଜର ଲକ୍ଷ୍ୟସ୍ଥଳକୁ କେବେ ବି ହଟିବାନି। ତ ଗୋଟିଏ କଥା ଆମେ ଜାଣିବାକୁ ପାଇଲେ, କଷ୍ଟ ହଉ, ଦୁଃଖ ପଡ଼ୁ, ସୁଖ ପଡ଼ୁ, ଲକ୍ଷ୍ୟସ୍ଥଳକୁ ଯିବାକୁ ହେଲେ ରାସ୍ତା ଚେଞ୍ଜ